ଏଣିକି ପାଖ ରେଳ ଷ୍ଟେସନରେ ମିଳିବ ଶସ୍ତା ରାସନ। ଜାଣନ୍ତୁ କେବେ ଓ କେମିତି ପାଇବେ। ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ସରକାରୀ ଯୋଜନା ଚାଲିଛି। ବର୍ତ୍ତମାନ ଆପଣ ଶସ୍ତା ଦରରେ ଗହମ ଓ ଚାଉଳର ସୁବିଧା ପାଇବେ। ବିଶେଷ କଥା ହେଉଛି ରେଳ ଷ୍ଟେସନରେ ଆପଣ ଶସ୍ତା ମୂଲ୍ୟରେ ଅଟା ଓ ଚାଉଳ ପାଇବେ। ରେଳବାଇ ଦ୍ୱାରା ଏକ ନୂତନ ପଦକ୍ଷେପ ଆରମ୍ଭ ହୋଇଛି, ଯେଉଁଥିରେ ଆପଣ ଷ୍ଟେସନରେ ଭାରତ ଅଟା ଓ ଚାଉଳ ପାଇବେ। ଉତ୍ତର ପୂର୍ବାଞ୍ଚଳ ରେଳବାଇ ଦ୍ୱାରା ଆରମ୍ଭ ହୋଇଥିବା ଏହି ପଦକ୍ଷେପ ରେଳ ଷ୍ଟେସନ ନିକଟରେ ରହୁଥିବା ଲୋକଙ୍କୁ, ବିକ୍ରେତା ଓ ଦୈନନ୍ଦିନ ଯାତ୍ରୀଙ୍କୁ ବହୁତ ଲାଭ ପ୍ରଦାନ କରିବ। ବର୍ତ୍ତମାନ ଠାରୁ କେବଳ ଷ୍ଟେସନ ପରିସରରେ ରାସନ ବିକ୍ରି ହେବ। ଆପଣ ରେଳ ଷ୍ଟେସନରୁ ଅଟା ଓ ଚାଉଳ କିଣିପାରିବେ। ମୋବାଇଲ ଭ୍ୟାନ୍ ମାଧ୍ୟମରେ ଷ୍ଟେସନ ପରିସରରେ ଅଟା ଓ ଚାଉଳ ବିକ୍ରି ହେବ। ବର୍ତ୍ତମାନ ଏହା ପରୀକ୍ଷା ଭିତ୍ତିରେ କରାଯାଉଛି। ଏହି ସିଷ୍ଟମ 3 ମାସ ପାଇଁ ଆରମ୍ଭ ହେଉଛି। ଯଦି ଲୋକମାନଙ୍କ ଠାରୁ ଏହାର ଭଲ ପ୍ରତିକ୍ରିୟା ମିଳେ ତେବେ ଏହି ବ୍ୟବସ୍ଥା ନିୟମିତ ହେବ। ମୋବାଇଲ ଭ୍ୟାନ୍ ରେଳ ଷ୍ଟେସନରେ 2 ଘଣ୍ଟା ପାଇଁ ରହିବ। ଏହି ଭ୍ୟାନ୍ ରେଳ ଷ୍ଟେସନରେ ମାତ୍ର 2 ଘଣ୍ଟା ରହିବାକୁ ଅନୁମତି ମିଳିଛି। ଏହି ସମୟ ମଧ୍ୟରେ ମୋବାଇଲ ଭ୍ୟାନ୍ ବିକ୍ରେତାଙ୍କୁ ବିକ୍ରି ସମ୍ବନ୍ଧୀୟ କୌଣସି ଘୋଷଣା କରିବାକୁ ଅନୁମତି ନାହିଁ। ସେ କେବଳ ଜିନିଷଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟାନର ଲଗାଇ ପାରିବେ। ଆହୁରି ମଧ୍ୟ 3 ମାସ ବିକ୍ରୟ ପାଇଁ ସିଲେକ୍ଟ ହୋଇଥିବା ଏଜେନ୍ସିରେ କୌଣସି ପରିବର୍ତ୍ତନ ହେବ ନାହିଁ। 1 କିଲୋଗ୍ରାମ ଅଟା ଓ ଚାଉଳର ମୂଲ୍ୟ କେତେ ହେବ? ମୋବାଇଲ ଭ୍ୟାନ୍ ମାଧ୍ୟମରେ ବିକ୍ରି ହେଉଥିବା ଉଭୟ ଅଟା ଓ ଚାଉଳର ମୂଲ୍ୟ ମଧ୍ୟ ସ୍ଥିର କରାଯାଇଛି। ଏଥିରେ ଆପଣ ଭାରତ ବ୍ରାଣ୍ଡ ଅଟା କିଲୋଗ୍ରାମ ପିଛା 27.50 ଟଙ୍କା ପାଇବେ। ଏଥିସହିତ ଚାଉଳର ମୂଲ୍ୟ କିଲୋଗ୍ରାମ ପିଛା 29 ଟଙ୍କା ହେବ। 505 ଷ୍ଟେସନରେ ସୁବିଧା ଆରମ୍ଭ ହେବ। ବର୍ତ୍ତମାନ ରେଲୱେ ଦ୍ୱାରା 505 ଷ୍ଟେସନରେ ଏହି ସୁବିଧା ଆରମ୍ଭ ହୋଇଛି। ଲକ୍ଷ୍ନୌ, ଗୋରଖପୁର ଏବଂ ବନାରସ ସହିତ ଅନେକ ଷ୍ଟେସନର ନାମ ଏଥିରେ ରହିଛି। ନିକଟରେ ସାଧାରଣ ଜନତାଙ୍କୁ ଆରାମ ଯୋଗାଇବା ପାଇଁ ସରକାର ଭାରତ ବ୍ରାଣ୍ଡ ଅଟା ଓ ଚାଉଳ ଆରମ୍ଭ କରିଥିଲେ।